ମହାମୟମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଓଡ଼ିଶା ଆସୁଛନ୍ତି। ରାଷ୍ଟ୍ରପତି ହେବା ପରେ ଆଜି ପ୍ରଥମଥର ପାଇଁ ଦୁଇଦିନିଆ ଗସ୍ତରେ ଆସୁଛନ୍ତି ମହାମୟମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ଆସିବା ବ୍ୟବସ୍ଥାକୁ ସୁରକ୍ଷା ଦୃଷ୍ଟିରୁ ଆଖି ଆଗରେ ରଖି ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ଯଦି କହିବା ପୋଲିସ ଛାଉଣି ଏବଂ ସୁରକ୍ଷା ଦୃଷ୍ଟି କଡ଼ାକଡ଼ି ଭାବରେ ବଢ଼େଇ ଦିଆଯାଇଛି ଏବଂ ଯେଉଁ କୁହାଯାଉଛି ଦାୟିତ୍ୱରେ ଅଛନ୍ତି 34 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 62 ଜଣ ଏସ୍ସିପି 4 ଜଣ ଡିଏସ୍ପି ଏବଂ ଯେଉଁ କୁହାଯାଉଛି ଗୁରୁବାର 10:50 ସମୟରେ ମହାମୟମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ଏୟାରପୋର୍ଟରେ ପହଞ୍ଚିବେ ଏବଂ ଏୟାରପୋର୍ଟରୁ ସେ ପୁରୀ ଯିବାର ଗସ୍ତ ରହିଛି ଏବଂ ଗସ୍ତ ରହିବା ପୁରୀରୁ ଆସିବା ପରେ ସେ ସିଧାସଳଖ ଭାବରେ 3:15 ପହଞ୍ଚିବେ ରାଜଧାନୀ ଭୁବନେଶ୍ୱର ଏବଂ ରାଜଧାନୀ ଭୁବନେଶ୍ୱରରେ ଯେଉଁ ବରପୁତ୍ରମାନେ ଅଛନ୍ତି ସେମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ଇଏ ହେଉଛି ରାଜଭବନ ସମ୍ମୁଖ ଦୃଶ୍ୟ। ଯେହେତୁ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଠାରେ ରହିବେ ଏବଂ ତା ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସନ୍ଧାନୀ କୁକୁର ଏବଂ ଯେଉଁ କୁହାଯାଉଛି ଯାଞ୍ଚ କରାଯାଏ, ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି ତାଙ୍କୁ ମଧ୍ୟ ଯାଞ୍ଚ କରାଯାଏ ଏବଂ ରାଜଭବନ ସମ୍ମୁଖର ଦୃଶ୍ୟ ଦେଖେଇବି ଯେଉଁ ସୁସଜ୍ଜିତ ଭାବେ ସଜାଯାଇଛି ଏବଂ ବଗିଚାକୁ ମଧ୍ୟ ସଜାଯାଇଛି ଏବଂ ଅନ୍ୟପଟେ ଯେଉଁ ରହିଛି ରାଜଭବନ ସାମ୍ନାରେ ଯେଉଁ ପ୍ରତିମୂର୍ତ୍ତି ସବୁ ରହିଛି ସେଟା ତାଙ୍କ ହୋର୍ଡ଼ିଂ ବ୍ୟାନର୍ ମାରିବା ସହିତ ଏବଂ ଯେଉଁ ବରପୁତ୍ରମାନଙ୍କୁ ସାଜସଜ୍ଜା କରାଯାଇଛି ଏବଂ ଯେହେତୁ ଦୁଇଦିନିଆ ଗସ୍ତ ରହିଛନ୍ତି ରାଷ୍ଟ୍ରପତିଙ୍କର ଦୁଇଦିନିଆ ଗସ୍ତ ରହିଛି ସୁରକ୍ଷା ଦୃଷ୍ଟିରୁ ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଝିଅ ମୟୂରଭଞ୍ଜ ରାଇରଙ୍ଗପୁରରୁ ସେ ବର୍ତ୍ତମାନ ରାଷ୍ଟ୍ରପତି ହୋଇଛନ୍ତି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି କାହିଁକିନା ଓଡ଼ିଶାର ଝିଅ ଓଡ଼ିଶାରୁ ଯାଇ ରାଷ୍ଟ୍ରପତି ହେବାଟା ସେ ସମୟରେ କଷ୍ଟକର ଥିଲା ଆଉ ଯେଉଁ ସଂଘର୍ଷମୟ କାହାଣୀ ତାକୁ ନେଇ ମଧ୍ୟ ବହୁତ କିଛି ଆଲୋଚନା ହୋଇଛି ଏବଂ ଯେଉଁ କୁହାଯାଉଛି ଦୁଇଦିନିଆ ଗସ୍ତରେ ସେ ଆଜି ରାଷ୍ଟ୍ରପତି ଭବନରୁ 12 ସମୟରେ ସିଧାସଳଖ ଭାବରେ ଭୁବନେଶ୍ୱର ଏୟାରପୋର୍ଟରୁ ଯିବେ ପୁରୀ ଏବଂ ପୁରୀ ଗଲା ପରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଶ୍ରୀଜୀଉଙ୍କୁ ଦର୍ଶନ ପରେ ସେଠାରେ ପ୍ରସାଦ ସେବନ କରିବେ, ପ୍ରସାଦ ସେବନ କରି ପୁଣି ଫେରିବେ ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱର ଫେରିବା ପରେ ଯେଉଁ ସମୟ ନିର୍ଦ୍ଧାରଣ ସବୁ କରାଯାଇଛି 3:15 ଯାଏଁ ରାଜଧାନୀରେ ଥିବା ବରପୁତ୍ରମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯିବ ଏବଂ ରାଜଭବନ ଗସ୍ତ କରିବେ, ତାପରେ କିଛି ଲୋକଙ୍କ ସହ ଆଲୋଚନା କରିବେ ଏବଂ ଯେଉଁ ଓଡ଼ିଶାର ସୁରକ୍ଷା ବ୍ୟବସ୍ଥା ଏବଂ ପ୍ରଶାସନିକ ଭାବରେ କେଉଁଭଳି ଭାବରେ ଓଡ଼ିଶାକୁ ଗୁରୁତ୍ୱ ଦିଆଯିବ ଏବଂ ଡେଭଲପ୍ କରାଯିବ ସେ ନେଇ ମଧ୍ୟ ଆଲୋଚନା ହେବ ଏବଂ ଯେଉଁ କୁହାଯାଉଛି ଦୁଇଦିନିଆ ଗସ୍ତରେ ଯେହେତୁ ଆସୁଛନ୍ତି ଗୁଡ଼ାଏ ଆଲୋଚନା ଚକ୍ର ମଧ୍ୟ କରିବାର ବ୍ୟବସ୍ଥା ରହିଛି ଏବଂ ଯେଉଁ କୁହାଯାଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା ଯେଉଁ କୁହାଯାଉଛି 4 ଡିଏସ୍ପି ଏବଂ କୁହାଯାଉଛି କଟକ ଭୁବନେଶ୍ୱରର ଡିଏସ୍ପି ଯେ କଟକ ଭୁବନେଶ୍ୱର ଡିସିପି ଏବଂ ଯେଉଁ ସିପି ରହିଛନ୍ତି ସେମାନେ ମଧ୍ୟ ଏଥିରେ ନିୟୋଜିତ ଅଛନ୍ତି ଏବଂ ଅନ୍ୟପଟେ ପୁରୀ କଥା ଯଦି କହିବା ପୁରୀରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଶ୍ରୀମନ୍ଦିରର ଯେଉଁ ନୀତି ନିର୍ଦ୍ଧାରଣ ରହିଛି ତାକୁ ମଧ୍ୟ ଶୀଘ୍ର ସାରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟପଟେ ଯେଉଁ କୁହାଯାଉ ଯେହେତୁ 2 ଗସ୍ତରେ ଆସିବେ 2 କାର୍ଯ୍ୟ ରହିଛି ଆଜି ଗୁରୁବାର ଗୋଟାଏ ପରେ ଯେଉଁ BMC ଅଣ୍ଡରରେ ଯେଉଁ ସବୁ ସ୍କୁଲ ଆସୁଛି ରାଷ୍ଟ୍ରପତି ଆସିବେ ସେଥିପାଇଁ ତାକୁ ବନ୍ଦ କରି ଦିଆହେବ ଏବଂ କିଛି ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିବ ଏବଂ ଯେହେତୁ ସେ ପଢ଼ୁଥିଲେ ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟରେ ସେ କାଲି ତାଙ୍କର ଗସ୍ତ ରହିଛି ଏବଂ ଯେଉଁ କୁହାଯାଉଛି ଖଣ୍ଡଗିରିରେ ତପୋବନ ସ୍କୁଲ ସେଠିକି ମଧ୍ୟ ଯିବେ ସେଠାରେ ମଧ୍ୟ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି ଏବଂ ଆଉ କିଛି ସମୟ ଅପେକ୍ଷା ରହିଲା। ଅପେକ୍ଷା ପରେ ସିଧାସଳଖ ଭାବରେ ଏୟାରପୋର୍ଟରେ ପହଞ୍ଚିବେ ଏବଂ ଏୟାରପୋର୍ଟରୁ ପହଞ୍ଚିଲା ପରେ ପୁରୀ ଯିବେ ମହାମୟମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସେଠାରେ ତାଙ୍କ ଯେହେତୁ ଓଡ଼ିଆ ଝିଅ ଓଡ଼ିଆ ପରମ୍ପରାର ଖାଦ୍ୟ ପାଇଁ ମଧ୍ୟ ପୁରୀରେ ବ୍ୟବସ୍ଥା ଚାଲିଛି ଏବଂ ସେ ମହାପ୍ରଭୁଙ୍କର ପ୍ରସାଦ ସେବନ ପରେ ପୁଣି ଫେରିବେ। ଅପେକ୍ଷା ଯେ ଫେରିବା ପରେ କ'ଣ ଆଲୋଚନା ହେଉଛି ଏବଂ ଯେଉଁ କୁହାଯାଏ ରାଜଭବନରେ ରହିବେ, ରାଜଭବନରେ କାହା କାହାକୁ ଭେଟୁଛନ୍ତି, କାହା କାହା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ କାଲି ବିଶେଷ କଥା ଯେଉଁ ସ୍କୁଲରେ ସେ ପାଠ ପଢ଼ିଥିଲେ, ଯେଉଁ ସ୍କୁଲରୁ ସିଏ ଆଜି ପାଠ ପଢ଼ି ରାଷ୍ଟ୍ରପତି ହୋଇଛନ୍ତି ସେ ସ୍କୁଲକୁ ସେ ପ୍ରଥମେ ପ୍ରାଧାନ୍ୟ ଦେଇଛନ୍ତି। ପ୍ରାଧାନ୍ୟ ଦେବା ପରେ କାଲି ସେଠାରେ ପହଞ୍ଚିବେ ଏବଂ କିଛି ସମୟ ସେଠାରେ ବିତାଇବେ ଏବଂ ତାଙ୍କ ସାଙ୍ଗସାଥିମାନଙ୍କ ସହ ବିତାଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ନାଲିଷ୍ଟ ନିରଞ୍ଜନଙ୍କ ସହ ପ୍ରକାଶ ପତି, ପ୍ରତିଦିନ ଟିଭି।